ଭାରତ ବିଭାଜନର ଭୟାବହତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 10 ଅଗଷ୍ଟ ଠାରୁ 14 ଅଗଷ୍ଟ ପର୍ଯ୍ୟନ୍ତ ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏହି କ୍ରମରେ ବାଲିଘାଟ ନିକଟ ହିନ୍ଦୁସ୍ତାନ ଗ୍ୟାସୋଲିନ୍ ପେଟ୍ରୋଲ ପମ୍ପ ପରିସରରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ତରଫରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ସ୍ତମ୍ଭକାର ତଥା ଗାନ୍ଧୀ ଦର୍ଶନର ପୁରୋଧା ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ଅତିଥି, ଆଡଭୋକେଟ୍ ଉମାବଲ୍ଲଭ ମହାପାତ୍ର ମୁଖ୍ୟ ବକ୍ତା, ସର୍ବୋଦୟ ଅଭିଯାନର କର୍ଣ୍ଣଧାର ଶିବପ୍ରସାଦ ମିଶ୍ର ତଥା ବିଶିଷ୍ଟ ସାମ୍ବାଦିକ ରାଜକୁମାର ମହାନ୍ତି ମଞ୍ଚରେ ଉପସ୍ଥିତ ଥିଲେ। ଆଜାଦି କି ଅମୃତ ମହୋତ୍ସବ ଅବସରରେ ଭାରତ ବିଭାଜନର ଗାଥା ଓ ବ୍ୟଥାକୁ ମନେ ପକାଇ ଶ୍ରୀଯୁକ୍ତ ପରିଡ଼ା ଭାରତ ବିଭାଜନର ମୁଖ୍ୟ କାରଣ ନେହରୁ ଓ ଜିନାଙ୍କର ଭୂମିକା ଏବଂ ବିଭାଜନ ସମୟରେ ସାଧାରଣ ଲୋକଙ୍କର ଅବସ୍ଥା ଉପରେ ଆଲୋକପାତ କରିଥିଲେ। ଏବଂ ଚର୍ଚ୍ଚିଲଟା କପି କରି ବସିଛନ୍ତି, କେତେ ପର୍ଯ୍ୟନ୍ତ ଏମାନେ ରହିବେ, କିଏ ରହିବେ, ଏବଂ ଯଦି ଆଙ୍କ ଭିତରେ ମୀମାଂସ ନ ହେବ ତାହେଲେ ଭାରତ ଆଉ ସ୍ୱାଧୀନତା ପାଇବ ନାହିଁ। ଆମେ ସେମିତି ଏକ ଭାରତ ଆଣିଥିଲୁ 1947 ସାବରକର ପଞ୍ଚତାରିଖ। ମୁଁ ଏଠି ଦୀର୍ଘ କରିବାକୁ ଦେବି, ସେଦିନ ଯେତେବେଳେ ଆମେ ସ୍ୱାଧୀନତା ପାଇଲୁ ମୁଁ ଗୋଟେ ଭାଷଣ ଦେଇଥିଲି ତାସ୍ଥିତିରେ ଆମେ ଭାଗ ସହିତ ବିଶ୍ୱାସ କରିଛୁ, ସାଲିସ କରିଛୁ। ମୁଁ ଯେତେବେଳେ ସାରା ପୃଥିବୀ ଶୋଇଛି ସେତେବେଳେ ଆମେ ଚେଇଛୁ ରାତି 12ଟା ବେଳେ ଶଙ୍ଖବାଦୀ। ସେ କହିଥିଲେ ଯେ ଭାରତ ବିଭାଜନ ସମୟର ହିଂସାରେ ଯେତିକି ଲୋକ ପ୍ରାଣ ହରାଇଥିଲେ ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧଠୁ ବି ଅଧିକ। ଅନ୍ୟାନ୍ୟ ଅତିଥିମାନେ ଗାନ୍ଧୀ ଦର୍ଶନ, ତ୍ରିରଙ୍ଗା ଯାତ୍ରା ତଥା ଭାରତବର୍ଷର 75ତମ ସ୍ୱାଧୀନତା ବର୍ଷ ଉପରେ ଆଲୋଚନା କରିଥିଲେ। ହାତରେ ତ୍ରିରଙ୍ଗା ଧରି ଶ୍ରୋତାମାନେ ଦେଶଭକ୍ତିର ଅନନ୍ୟ ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶୁଭଲକ୍ଷ୍ମୀ ସିହ୍ନା ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ସଞ୍ଜୀବ ରଥ ଶର୍ମା ସଭା ପରିଚାଳନା କରିଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।